ଆଜି ଆମେ ତମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର କେତେକ ପ୍ରାକୃତିକ ଘଟଣା, ସେଇ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଏଇ ଚିତ୍ରଟିକୁ ଦେଖ। କଣ ଦେଖିଲ? ହଁ ପିଲାମାନେ, ଏହା ବିଜୁଳି ଓ ଘଡ଼ଘଡ଼ି। ତେବେ ଆଜିର ଆମର ଏଇ ଆଲୋଚ୍ୟ ବିଷୟ ରହୁଛି ବିଜୁଳି ଓ ଘଡ଼ଘଡ଼ି, ଏହା ସୃଷ୍ଟି ହୁଏ କିପରି? ତା ପୂର୍ବରୁ ମୁଁ କେତେ ଉଦାହରଣ ଦେଉଛି, ଦେଖ। ତମେ ଘରେ ଯେତେବେଳେ ବିଦ୍ୟୁତ ପଥରେ ଲାଗିଥିବା ପ୍ଲଗ୍, ସେଥିରେ ସକେଟରେ ଯେତେବେଳେ ତମେ ସଂଯୋଗ କରୁଛ, ତାରଟି ସଂଯୋଗ କରୁଛ, ଯଦି ତାହା ଢିଲା ଥାଏ, ତାହେଲେ ସେଥିରୁ ବିଦ୍ୟୁତ ସ୍ପାର୍କ ବାହାରୁଥାଏ, ଆଲୋକ ନିର୍ଗତ ହୋଇଥାଏ, ଚଡ଼ ଚଡ଼ ଶବ୍ଦ ସୃଷ୍ଟି ହେଉଥାଏ। ତମେ ଦେଖିଥିବ ଘରମାନଙ୍କରେ। ଆଉ ଗୋଟେ ଉଦାହରଣ ଦେଖ। ଯେତେବେଳେ ବିଦ୍ୟୁତ ଖୁଣ୍ଟରେ ଯେଉଁ ତାର ଓହଳିଥାଏ, ଯାଇଥାଏ, ଯଦି ସେଇ ଦୁଇଟା ଲୁଜ୍ ଥାଏ, ଢିଲା ଥାଏ, ଝଡ଼ ବାତ୍ୟା ସମୟରେ ପବନ ଜୋର ବହିଲେ ସେଗୁଡ଼ିକ ପରସ୍ପର ସହିତ ବାଡ଼େଇ ହୁଅନ୍ତି, ଘଷି ହୋଇଯାଆନ୍ତି। ଫଳରେ ସେଠାରେ ମଧ୍ୟ ବିଦ୍ୟୁତ ସ୍ପାର୍କ ଜାତ ହୁଏ, ଆଲୋକ ବାହାରେ ଦେଖିଥିବ, ଚଡ଼ ଚଡ଼ ଶବ୍ଦ ହୁଏ ଦେଖିଥିବ। ଏଇ ଯେଉଁ ପ୍ରକ୍ରିୟାଟି, ଏହା ମଧ୍ୟ ଏକ ପ୍ରକାର ବିଜୁଳି ଘଡ଼ଘଡ଼ି ସଦୃଶ। ଏହି ପ୍ରକ୍ରିୟାଟି ମେଘ ଦେହରେ ମଧ୍ୟ ସୃଷ୍ଟି ହୁଏ। ତ ଦେଖିବା ଯେ ମେଘ ଦେହରେ ଏଇ ବିଜୁଳି ଓ ଘଡ଼ଘଡ଼ି, ଆମେ ଯାହାକୁ କହୁଛୁ ବିଦ୍ୟୁତ ସ୍ପାର୍କ, ସେଇଟା ସୃଷ୍ଟି ହୁଏ କିପରି? ସାଧାରଣତଃ ଦୁଇଟି ବସ୍ତୁ ମଧ୍ୟରେ ଘର୍ଷଣ ହେଲେ ସେଥିରୁ ଚାର୍ଜ ଜାତ ହୁଏ। ବର୍ଷା ଦିନେ ତମେ ଦେଖିଥିବ, ଆକାଶରେ ମେଘ ଗୁଡ଼ିକ ଭାସି ଯାଉଥାନ୍ତି, ମେଘ ଖଣ୍ଡ ଗୁଡ଼ିକ ଭାସି ବୁଲୁଥାନ୍ତି। ଝଡ଼ ବାତ୍ୟା ସମୟରେ ବାୟୁ ସ୍ରୋତ, ପବନ ଉପର ଆଡ଼କୁ ଗତି କରୁଥାଏ, ଉର୍ଦ୍ଧ୍ୱଗାମୀ ହେଉଥାଏ। ମେଘ ଦେହରେ ଥିବା ଜଳକଣା ଗୁଡ଼ିକ ମିଳିତ ହୋଇ ଜଳ ବିନ୍ଦୁରେ ପରିଣତ ହେଉଥାନ୍ତି। ଏହି ସମୟରେ ଏହି ଜଳବିନ୍ଦୁ ବହନ କରୁଥିବା ମେଘ ଖଣ୍ଡ ଗୁଡ଼ିକ ନିମ୍ନଗାମୀ ହେଉଥାନ୍ତି। ତାହେଲେ ଉର୍ଦ୍ଧ୍ୱମୁଖୀ ହେଉଥିବା ବାୟୁସ୍ରୋତ ଏବଂ ନିମ୍ନଗାମୀ ହେଉଥିବା, ଭୂପୃଷ୍ଠ ଆଡ଼କୁ ଗତି କରୁଥିବା ମେଘଖଣ୍ଡ ମଧ୍ୟରେ ଘର୍ଷଣ ହୁଏ। ଏହି ଘର୍ଷଣ ଫଳରେ ମେଘ ଦେହରେ ଥିବା ଚାର୍ଜ ବିଭାଜିତ ହୋଇଯାଏ, ଦୁଇ ପ୍ରକାର ଚାର୍ଜରେ ପରିଣତ ହୋଇଯାଏ। ମେଘର ଉପର ସ୍ତରରେ ଯୁକ୍ତାତ୍ମକ ଚାର୍ଜ ରହୁଥିଲା ବେଳେ ମେଘର ତଳ ସ୍ତରରେ, ତଳ ମେଘରେ ବିଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହୁଏ। ଏଇ ଯେଉଁ ବିଯୁକ୍ତାତ୍ମକ ଚାର୍ଜ ମେଘର ତଳ ସ୍ତରରେ ବା ତଳ ମେଘରେ ରହିଲା, ତାହା ଭୂପୃଷ୍ଠ, ପୃଥିବୀର ନିକଟବର୍ତ୍ତୀ ଥିବାରୁ ଭୂପୃଷ୍ଠ ବା ପୃଥିବୀ ପୃଷ୍ଠ ତା ପ୍ରଭାବରେ ଯୁକ୍ତାତ୍ମକ ଭାବେ ଚାର୍ଜିତ ହୋଇଯାଏ। ତାହେଲେ ବିଯୁକ୍ତାତ୍ମକ ଚାର୍ଜ ଏବଂ ଯୁକ୍ତାତ୍ମକ ଚାର୍ଜ ଯେଉଁ ରହିଲା, ଏ ଦୁଇଟି ମଧ୍ୟରେ ପ୍ରବଳ ଆକର୍ଷଣ ସୃଷ୍ଟି ହୁଏ। ତେବେ ଚାର୍ଜ ଗତି କରିବା ପାଇଁ କୌଣସି ଗୋଟେ ମାଧ୍ୟମ ଆବଶ୍ୟକ। ଏଠାରେ ବାୟୁ ଛଡ଼ା ଆଉ କିଛି ନାହିଁ। କିନ୍ତୁ ବାୟୁ ଏକ କୁପରିବାହୀ ହେଲେ ମଧ୍ୟ ଏଠାରେ ସୃଷ୍ଟି ହେଉଥିବା ଚାର୍ଜର ପରିମାଣ ଏତେ ଅଧିକ ଯେ ତାହା ବାୟୁ ସ୍ତର ମଧ୍ୟ ଦେଇ ବିଯୁକ୍ତାତ୍ମକ ଚାର୍ଜ ଭୂପୃଷ୍ଠର ଯୁକ୍ତାତ୍ମକ ଚାର୍ଜ ସହିତ ମିଳିତ ହୁଏ। ଫଳତଃ ବିଦ୍ୟୁତ ସ୍ଫୁଲିଙ୍ଗ ଯୋଉଟା କହୁଛୁ, ସ୍ପାର୍କ ଯୋଉଟା କହୁଛୁ, ଉଜ୍ଜ୍ୱଳ ଆଲୋକ ଏବଂ ପ୍ରଚଣ୍ଡ ଶବ୍ଦ ସୃଷ୍ଟି। ଏଇ ଯୋଉ ଆଲୋକଟା ସୃଷ୍ଟି ହୁଏ, ବିଜୁଳି ଏବଂ ସୃଷ୍ଟି ହୁଏ ତାକୁ ଆମେ କହୁ ଘଡ଼ଘଡ଼ି। ତେବେ ତମେ ଦେଖିଥିବ ଯେ ଆମେ ମେଘ ଦେହରେ ବିଜୁଳିଟା ଆଗେ ଚର୍ଚ୍ଚା କରିତେ ଦେଖୁ, କିଛି ସମୟ ପରେ ଘଡ଼ଘଡ଼ିଟା ଆମେ ଶୁଣିବାକୁ ପାଉ। କିନ୍ତୁ ପ୍ରକୃତରେ ଦୁଇଟା ଯାକ ଏକ ସମୟରେ ହିଁ ସୃଷ୍ଟି ହୁଏ। ବିଜୁଳି, ଆଲୋକ, ଆମେ ଜାଣିଛୁ ଆଲୋକର ବେଗ ବାୟୁ ମାଧ୍ୟମରେ ଶବ୍ଦର ବେଗଠାରୁ ଅଧିକ। ତେଣୁ ବିଜୁଳି ବା ଆଲୋକଟି ଆମ ନିକଟରେ ଶୀଘ୍ର ପହଞ୍ଚିଯାଏ, ତେଣୁ ଆମେ ତାକୁ ଆଗେ ଦେଖିଥାଉ। ଘଡ଼ଘଡ଼ି ଶବ୍ଦ, ଏହାର ବେଗ କମ୍ ହେଇଥିବାରୁ ଆମ ନିକଟରେ ଟିକେ ଡେରିରେ ପହଞ୍ଚେ। ସେତେବେଳେ ଆମେ ଶବ୍ଦଟି ବା ଘଡ଼ଘଡ଼ି ଶବ୍ଦ ଶୁଣିଥାଉ। ତାହେଲେ ଆମେ ଜାଣିଗଲୁ ବିଜୁଳି ଓ ଘଡ଼ଘଡ଼ି କ'ଣ। ତେବେ ଆମେ ଦେଖିବା ଯେ ମେଘ ଦେହରେ ଉପର ସ୍ତରରେ ଯୁକ୍ତାତ୍ମକ, ତଳ ସ୍ତରରେ ବିଯୁକ୍ତାତ୍ମକ ଚାର୍ଜ ରହିଛି। ତେବେ ଏ ଦୁଇଟା ମଧ୍ୟରେ ଆକର୍ଷଣ ହୁଏ ନାହିଁ କି? ହୁଏ। ଏ ଦୁଇଟି ମଧ୍ୟରେ ମଧ୍ୟ, ଅର୍ଥାତ୍ ମେଘର ଉପର ସ୍ତରରେ ଥିବା ଯୁକ୍ତାତ୍ମକ ବିଯୁକ୍ତାତ୍ମକ ଚାର୍ଜ ମଧ୍ୟରେ ମଧ୍ୟ ବିଦ୍ୟୁତ ବିସର୍ଜନ ହୋଇପାରେ। ତେବେ ନିମ୍ନ ସ୍ତରରେ ଥିବା ମେଘ ଭୂପୃଷ୍ଠ ପାଖାପାଖି ଥିବାରୁ, ନିକଟସ୍ଥ ଥିବାରୁ ଏ ଦୁଇଟି ମଧ୍ୟରେ ଚାର୍ଜ ବିସର୍ଜନ ଅଧିକ ହୁଏ। ଏହି ସମୟରେ ବିଯୁକ୍ତ ଚାର୍ଜ ବହନ କରୁଥିବା ମେଘଖଣ୍ଡ ଯେତେବେଳେ ଭୂପୃଷ୍ଠସ୍ଥ ଯୁକ୍ତାତ୍ମକ ଚାର୍ଜ ସହିତ ମିଳିତ ହୁଏ, ଚାର୍ଜ ଗତି କରି ଆସେ, ସେହି ସମୟ ମଧ୍ୟରେ ଭୂପୃଷ୍ଠରେ ଯେଉଁ ମଣିଷ, ଜୀବଜନ୍ତୁ, ବୃକ୍ଷଲତା ଇତ୍ୟାଦି ଯାହା ଥାଏ, ତା ମଧ୍ୟ ଦେଇ ଚାର୍ଜ ଗତି କରିଯାଏ, ବିଦ୍ୟୁତ ବିସର୍ଜନ ହୁଏ। ଆମେ ତାକୁ ବଜ୍ରପାତ ବୋଲି କହୁ। ତମେ ଶୁଣିଥିବ ପିଲାମାନେ ଯେ ବଜ୍ରପାତରେ ପ୍ରତିବର୍ଷ ଅନେକ ଲୋକ, ଗୋରୁ ଗାଈ ମୃତ୍ୟୁମୁଖରେ ପଡ଼ନ୍ତି। ତାହା ଏହି କାରଣରୁ ବିଦ୍ୟୁତ ବିସର୍ଜନ ହେଉଥିବା ସ୍ଥାନର ନିମ୍ନରେ ବା ଭୂପୃଷ୍ଠ ଉପରେ ଯେଉଁ ସଜୀବ ବସ୍ତୁ ଗୁଡ଼ିକ ରହିଯାଇଥାନ୍ତି, ସେଇମାନଙ୍କ ମଧ୍ୟ ଦେଇ ବିଦ୍ୟୁତ ବିସର୍ଜନଟା ସହଜରେ ହେଇଯାଇଥାଏ। ଆମେ ତାକୁ ବଜ୍ରପାତ ହେଲା ବୋଲି କହୁ। ତେବେ এই ବିଜୁଳି ଏବଂ ଘଡ଼ଘଡ଼ି ଏଥିର ନିରାପତ୍ତା ବ୍ୟବସ୍ଥା କ'ଣ? ଆମେ ତାଠାରୁ କିପରି ନିରାପଦରେ ରହିବା? ତମେ ଦେଖିଥିବ ପିଲାମାନେ, ଉଚ୍ଚା ଘର କିମ୍ବା ମନ୍ଦିର, ମସଜିଦ୍ ଏଇଗୁଡ଼ିକର ପଛପଟ କାନ୍ଥରେ ଗୋଟେ ଧାତବ ଦଣ୍ଡ ବା ପାତ ଦିଆଯାଇଥାଏ। ତାର ଉପରଟି ତ୍ରିଭୁଜ ଆକାରରେ, ତ୍ରିଶୂଳ ଆକାରରେ କିମ୍ବା ତେଣ୍ଟା ଆକାରରେ ରହିଥାଏ ଏବଂ ପାତର ନିମ୍ନ ମୁଣ୍ଡଟି ମାଟିରେ ପୋତା ଯାଇଥାଏ, ଗଭୀର ମାଟିକୁ ପୋତା ଯାଇଥାଏ। ଏହା କାହିଁକି କରାଯାଇଥାଏ? ଏଇ ଯେଉଁ ବିଦ୍ୟୁତ ବିସର୍ଜନ ଆମେ କହୁଛୁ, ଉଚ୍ଚା ଘର, ମନ୍ଦିର, ମସଜିଦକୁ ରକ୍ଷା କରିବା ପାଇଁ ବିଦ୍ୟୁତ ବିସର୍ଜନ ହେଲେ ଏଇ ଧାତବ ଦଣ୍ଡ ମଧ୍ୟ ଦେଇ ଚାର୍ଜ ଭୂପୃଷ୍ଠକୁ ଗତି କରିଯିବ। ଫଳରେ ଆମର ଯେଉଁ କୋଠରୀ ରହିଲା, ଘର ରହିଲା, ମନ୍ଦିର, ମସଜିଦ, ଚର୍ଚ୍ଚ ଇତ୍ୟାଦି ରହିଲା, ଏଗୁଡ଼ିକ ଆମର ନିରାପଦ ରହିଯିବ, ତାର କୌଣସି କ୍ଷତି ହେବ ନାହିଁ। ଏବେ ଦେଖିବା ଯେ ଆମେ ନିଜକୁ ନିରାପଦରେ ରଖିବା କିପରି। ବିଜୁଳି ଘଡ଼ଘଡ଼ି ସମୟରେ ଆମେ ନିରାପତ୍ତା ବ୍ୟବସ୍ଥା କ'ଣ ଗ୍ରହଣ କରିବା? ବିଜୁଳି ଘଡ଼ଘଡ଼ି ସମୟରେ ଆମେ କେବେ ହେଲେ ବାହାରକୁ ଯିବା ନାହିଁ, ଖୋଲା ସ୍ଥାନରେ ରହିବା ନାହିଁ। ସର୍ବଦା ଚେଷ୍ଟା କରିବା ଆବଦ୍ଧ ଜାଗା ଭିତରେ ରହିବା ପାଇଁ, ଘରେ ରହିବା। ବାହାରେ ଥିଲେ ନିରାପଦ ସ୍ଥାନ ଦେଖି ସେଠିକୁ ଚାଲିଯିବା। ଗାଡ଼ି ମଟରରେ ଯାଉଥିଲେ ଗାଡ଼ି ମଟର ଭିତରୁ ବାହାରିବା ନାହିଁ। ସଦାବେଳେ ଚେଷ୍ଟା କରିବା ଯେମିତିକି ନିରାପଦ ସ୍ଥାନରେ ଆମେ ସେହି ସମୟ ପାଇଁ, ଘଡ଼ଘଡ଼ି ବିଜୁଳି ହେଉଥିବା ସମୟରେ ଆମ ନିଜକୁ ଆବଦ୍ଧ କରି ରଖିବା। ତାପରେ ଯଦି ଆମେ ଘର ବାହାରେ ରହିଛେ, ନିରାପତ୍ତା ବ୍ୟବସ୍ଥା କ'ଣ ରହିବ? ଯେ ଘର ବାହାରେ ଥିଲେ ଏହି ସମୟରେ ଆମେ ଚେଷ୍ଟା କରିବା କୌଣସି ଧାତବ ଜିନିଷ ନିକଟରେ ରହିବା ନାହିଁ। ଇଲେକ୍ଟ୍ରିକ୍ ପୋଲ୍ ହଉ, ଟାୱାର ହଉ କିମ୍ବା ଉଚ୍ଚା ଗଛ, ଏମାନଙ୍କ ପାଖରେ ରହିବା ନାହିଁ, ଉଚ୍ଚ ସ୍ଥାନରେ ରହିବା ନାହିଁ। ଯଦି କୌଣସି ବଗିଚା, ପାର୍କ ଇତ୍ୟାଦିରେ ଅଛେ, ତାହେଲେ ଉଚ୍ଚା ଗଛ ତଳକୁ ନ ଯାଇ ଛୋଟ ଛୋଟ ଗଛ ତଳେ ରହିବା ନିରାପଦ ଅଟେ। ଏହି ସମୟରେ ବର୍ଷା ହେଉଥିଲେ ଛତା ଧରି ଯିବାଟା ଉଚିତ ନୁହେଁ। ସେହିପରି କୌଣସି ଖୋଲା ଜାଗାରେ ଯଦି ଆମେ ରହିଯାଇଛେ, ତାହେଲେ ସେହି ସମୟରେ ସିଧା ଭାବରେ ଛିଡ଼ା ନ ହୋଇ ଆମେ ଚେଷ୍ଟା କରିବା ହାତ ଦୁଇଟିକୁ ଗୋଛେଇ ଦେଇ ମୁଣ୍ଡଟାକୁ ତଳକୁ ରଖି ଯଥା ସମ୍ଭବ ଆମେ ବସିଯିବା, ନିରାପଦରେ ବସିଯିବା। ଯଦି ଆମେ କୌଣସି କଂକ୍ରିଟ ଛାତ ଉପରେ ଅଛେ, ତାହେଲେ କଂକ୍ରିଟ ଛାତ ମଧ୍ୟ ନିରାପଦ ନୁହେଁ। ତେଣୁ ଚେଷ୍ଟା କରିବା ଭିତରକୁ ଚାଲି ଆସିବା କିମ୍ବା କଂକ୍ରିଟ ନଥିବା ଜାଗାକୁ ଚାଲିଯିବା। ଏବେ ଦେଖିବା ଘର ଭିତରେ ଥିଲେ କେଉଁ ସାବଧାନତା ଅବଲମ୍ବନ କରିବା। ଘର ଭିତରେ ଥିଲେ ପ୍ଲଗରେ ଲାଗିଥିବା ତାର, ବିଦ୍ୟୁତ ଉପକରଣକୁ ଛୁଇଁବା ନାହିଁ, ବ୍ୟବହାର କରିବା ନାହିଁ। କର୍ଡ଼ ଲାଗିଥିବା ବା ତାର ଲାଗିଥିବା ଫୋନ୍, ଧାତବ ପାଇପ୍, ପାଣି ପାଇପ୍ରେ ପାଣି ଆସୁଥିଲେ ଆମେ ତାକୁ ବ୍ୟବହାର କରିବା ନାହିଁ। ଏବଂ ଘରେ ଆମେ ବ୍ୟବହାର କରୁଥିବା କମ୍ପ୍ୟୁଟର, ଟିଭି, ଫ୍ରିଜ୍ ଇତ୍ୟାଦିର ବିଦ୍ୟୁତ ସଂଯୋଗକୁ ବିଚ୍ଛିନ୍ନ କରିଦେବା ଏବଂ ତାର କୋଡ଼କୁ ବାହାର କରିଦେବା। ଯଥା ସମ୍ଭବ ଚେଷ୍ଟା କରିବା ଯେ ବିଦ୍ୟୁତ ଉପକରଣ ଗୁଡ଼ିକୁ ଏହି ସମୟରେ ଆମେ ବ୍ୟବହାର କରିବା ନାହିଁ। ଏ ଗଲା ଘର ଭିତରର ନିରାପତ୍ତା। ଘର ବାହାରର ନିରାପତ୍ତା କଥା ମୁଁ କହିଲି। ତାହେଲେ ଆମେ ଜାଣିଲୁ ଯେ ବିଜୁଳି ଓ ଘଡ଼ଘଡ଼ି କ'ଣ, କିପରି ସୃଷ୍ଟି ହୁଏ, ଏହାର ନିରାପତ୍ତା ବ୍ୟବସ୍ଥା କ'ଣ ରହିଛି। ଯଦି ତୁମ ମନରେ କୌଣସି ପ୍ରଶ୍ନ ଥାଏ, କିଛି ଡାଉଟ୍ ଥାଏ, ତାହେଲେ ପରବର୍ତ୍ତୀ କ୍ଲାସ୍ରେ, ପରବର୍ତ୍ତୀ ପିରିୟଡ଼ରେ ତୁମେ ମୋତେ ସେ ସମ୍ବନ୍ଧରେ ପଚାରି ତୁମେ ବୁଝିପାରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ ଶ୍ରେଣୀରେ ପୁଣି ଦେଖା ହେବ।